ଆଜି ବି କମିନାହିଁ ପାରମ୍ପରିକ ଓ ହସ୍ତତନ୍ତ ଜିନିଷର ଚାହିଦା। ସେସବୁ ଭିତରେ ପାରମ୍ପରିକ ପୋଷାକର ରହିଛି କିଛି ନିଆରା ଆକର୍ଷଣ। ସେସବୁକୁ ନଜରରେ ରଖି ରାଜଧାନୀରେ ଆରମ୍ଭ ହୋଇଯାଇଛି ହସ୍ତତନ୍ତ ମେଳା, ଯେଉଁଠି ଲାଗିଛି ପାରମ୍ପରିକ ପୋଷାକ ଓ ଭଳିକି ଭଳି ଜିନିଷର ସମ୍ଭାର। ଆଉ ସେସବୁ ଭିତରେ ଆକର୍ଷଣ ସାଜିଛି କାଶ୍ମୀର ଶାଲ। ଲୁକ୍ ସିମ୍ପଲ ହେଲେ ହାଇ ପ୍ରାଇସ୍, ଏଭଳି ଶାଲର ଦାମ ଲକ୍ଷାଧିକ ଟଙ୍କା, ତାଜୁବ ଲାଗିଲେ ବି ସତ। ଆରମ୍ଭ ହୋଇଛି ଜାତୀୟ ହସ୍ତତନ୍ତ ମେଳା, ଲାଗିଛି ପାଖାପାଖି 150 ଷ୍ଟଲ। ଓଡ଼ିଶା ସହିତ ରାଜ୍ୟ ବାହାରୁ ଆସିଛି ପାରମ୍ପରିକ ପୋଷାକ ଓ ଭଳିକି ଭଳି ଜିନିଷ, ହେଲେ ସେ ସବୁ ଭିତରେ ଆକର୍ଷଣ ସାଜିଛି କାଶ୍ମୀର ଶାଲ। ହଜାରେ କି 2000 ନୁହେଁ, ମେଳାକୁ ଆସିଛି ଲକ୍ଷାଧିକ ଟଙ୍କାର ଶାଲ। ଗୋଟିଏ ଗୋଟିଏ ଶାଲର ଦାମ 50,000 ଟଙ୍କାରୁ ଆରମ୍ଭ କରି 2,10,000 ପର୍ଯ୍ୟନ୍ତ ରହିଛି। ପଶ୍ମିନା କପଡ଼ା ଉପରେ ରେଶମୀ ସୂତାରେ ହୋଇଛି ଏହି ଶାଲ, ଯାହାକୁ ତିଆରି କରିବାକୁ କାରିଗରଙ୍କୁ ଲାଗିଥାଏ 8 ମାସରୁ ଉର୍ଦ୍ଧ୍ୱ। ତେବେ ଗତବର୍ଷ 15 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଏଥର 20 ଲକ୍ଷ ଟଙ୍କାର ବ୍ୟବସାୟ କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ। जी लाए, शॉल्स लाए, स्टॉल्स लाए, सब कुछ लाए। लगे ले लेंगे ना 450 से स्टार्टिंग रहेगा, 2,000 to 2,10,000 तक रहेगा। बहुत ही अच्छा रहता है, बढ़िया रहता है, हर साल आते हैं हम। शॉल तो 400 से बनता है अप टू 8 लाख 9 लाख, लेकिन वैरायटी जो हम इसको यूज करते हैं, मतलब काइंड्स ऑफ वैरायटी, ये जो जो कपड़ा रहता है वो डिफर होता है। जैसे पश्मीना होता है, शहतूत होता है, सिल्क का थ्रेड होता है। संगीन वर्क और महीन वर्क में फर्क रहता है। जो नीडल वर्क होता है वो संगीन वर्क होता है, जीरो नीडल, उसको बहुत टाइम लगता है हाथ में पकड़ने के लिए। अनुपटे टॉसर वो कोसा साड़ी रे भरपूर हुई छी महाराष्ट्र स्टॉल। करबती, पुनेरी, साहापुरी, पैठनी भली पारंपरिक साड़ी देखिबा को मिलछि हस्ततंत्र मेला रे। सेभली एथरो मेला को आसी छी कोसा शर्ट, टॉसर बैग भली किछि नुवा नुवा जिनिस। ଓଡ଼ିଶା ବଜାରରେ ଟସର ଜିନିଷର ଚାହିଦା ଥିବା କହିଛନ୍ତି ବ୍ୟବସାୟୀ। ପାରମ୍ପରିକ ସାମଗ୍ରୀକୁ ନେଇ ଗ୍ରାହକ ମଧ୍ୟ ବେଶ ଖୁସ୍ ନଜର ଆସିଛନ୍ତି। ହର ସାଲ କମ୍ ସେ କମ୍ ମୈ 5-6 ସାଲ ସେ ଇହାଁ ଆ ରହା ହୁଁ ଔର ଜ୍ୟାଦା ସେ ଜ୍ୟାଦା ମରା ଟ୍ରେଡିସନାଲ ଜୋ ଟସର ଶାଢ଼ୀ ହେ, ଟସର କୋସା ଶର୍ଟସ ହେ ଔର ଜ୍ୟାକେଟସ ହେ, ଓ ଇହାଁ ଟ୍ରେଡିସନାଲ କେ ଲିଏ ବହୁତ ଫେମସ ହେ ଔର ଚଲତା ଭି ହେ। ବେସେ ତୋ କଟନ ମେ ବେଡସିଟ୍ସ, ଲୁଙ୍ଗି, ସେଇଟା ବ୍ୟବହାର କଲା ବେଳକୁ ବହୁତ ଖୁସି ଲାଗେ ଯେ ହାତରେ ସବୁ ବୁଣା ହେଇକି ଜିନିଷ ସବୁ ଆସେ, ଚାହେ ବେଡସିଟ୍ ହଉ, ଡ୍ରେସ ମେଟେରିଆଲ ହଉ, କିମ୍ବା ଏମିତି ଆମର ଡ୍ରଇଂ ରୁମ୍ରେ ଆମେ ଯୋଉଟା ଡିସପ୍ଲେ କରୁ, ଭାରି ସୁନ୍ଦର ସୁନ୍ଦର ଜିନିଷ ତିଆରି କରନ୍ତି। କିଣାକିଣିରେ ଗ୍ରାହକ ବ୍ୟସ୍ତ ଥିବାବେଳେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ହସ୍ତତନ୍ତ ମେଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।